ବର୍ତ୍ତମାନ ହେଉଛି ମୋବାଇଲର ଯୁଗ। ମୋବାଇଲ ଆସିଲା ପରେ ସମସ୍ତେ ପୁରୁଣା ବାଦ୍ୟଯନ୍ତ୍ରକୁ ଭୁଲି ଯାଇଛନ୍ତି। ଆଇପଡ୍ ଏବଂ ବ୍ଲୁଟୁଥ୍ ଭଳି ସ୍ପିକର ଏବେ ସମସ୍ତେ ବ୍ୟବହାର କରିବାକୁ ପସନ୍ଦ କରୁଛନ୍ତି। କିନ୍ତୁ ଏପରି କିଛି ଲୋକ ଅଛନ୍ତି ଯେ କି ପୁରୁଣା ବାଦ୍ୟଯନ୍ତ୍ରକୁ ଏବେ ଯାଏ ମଧ୍ୟ ସାଇତିକି ରଖିଛନ୍ତି। ସେପରି ଜଣେ ଲୋକ ହେଲେ ଉତ୍ତରପ୍ରଦେଶର ରାମ ସିଂ ବୌଦ୍ଧ। ସେ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଅଟନ୍ତି। ପ୍ରତ୍ୟେକ ଲୋକଙ୍କର ଭିନ୍ନ ଭିନ୍ନ ସଉକ ରହିଥାଏ। କେହି କେହି ବିଭିନ୍ନ ଦେଶ ବୁଲିବାକୁ ପସନ୍ଦ କରୁଥିବା ବେଳେ ଆଉ କିଏ ଖେଳିବାକୁ ପସନ୍ଦ କରନ୍ତି। କିନ୍ତୁ ଉତ୍ତରପ୍ରଦେଶର ଏହି ବ୍ୟକ୍ତି ପୁରୁଣା ରେଡିଓ ସଂଗ୍ରହ କରିବାକୁ ପସନ୍ଦ କରନ୍ତି। ଏବେ ତାଙ୍କ ପାଖରେ 1500ରୁ ଅଧିକ ରେଡିଓ ରହିଛି। ଏମିତିକି 100 ବର୍ଷ ତଳର ଏକ ପୁରୁଣା ନିଆରା ରେଡିଓ ବି ଅଛି। ସେ ଏକ ରେଡିଓ ସଂଗ୍ରହାଳୟ ମଧ୍ୟ ନିର୍ମାଣ କରିଛନ୍ତି। 10 ବର୍ଷ ମଧ୍ୟରେ ବହୁ କଷ୍ଟରେ ସେ ଏହି ରେଡିଓ ସଂଗ୍ରହାଳୟ ନିର୍ମାଣ କରିବାରେ ସକ୍ଷମ ହୋଇଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ। କାରଣ ଏପରି ରେଡିଓ ସଂଗ୍ରହାଳୟ ଅନ୍ୟ କେଉଁଠାରେ ଦେଖିବା ବିରଳ। ରାମ ସିଂ କହିଛନ୍ତି ଯେ 2016ରେ ସରକାରୀ ଚାକିରିରୁ ଅବସର ନେଇଥିଲି। ମୋତେ ରେଡିଓ ଶୁଣିବାକୁ ବହୁତ ଭଲ ଲାଗେ, ସେଥିଲାଗି ବିଭିନ୍ନ ପ୍ରକାର ରେଡିଓ ସଂଗ୍ରହ କରେ। ଏହା ଧୀରେ ଧୀରେ ଏକ ପ୍ରକାରର ନିଶା ପାଲଟିଗଲା। ଯେଉଁଠି ରେଡିଓଟିଏ ଦେଖିଲେ ତାକୁ କିଣିଦେଇଥାଏ, ଆଉ ତାଙ୍କୁ ନେଇ ଏକ ସଂଗ୍ରହାଳୟ କରିବାକୁ ସ୍ୱପ୍ନ ଦେଖିଥିଲି। ସଂଗ୍ରହାଳୟଟିଏ ପାଇଁ 2010ରୁ କାର୍ଯ୍ୟ ଆରମ୍ଭ କଲି। ବର୍ତ୍ତମାନ ମୋ ସଂଗ୍ରହାଳୟରେ 1500ରୁ ଅଧିକ ରେଡିଓ ଅଛି। ଏହି ସଂଗ୍ରହାଳୟଟି ନାଇପୁର ସିଦ୍ଧାର୍ଥ ଇଣ୍ଟର କଲେଜର ଦ୍ୱିତୀୟ ମହଲାରେ ରହିଛି। ଅନ୍ୟ କୌଣସି ସ୍ଥାନରେ ଏପରି ରେଡିଓ ସଂଗ୍ରହାଳୟ ଦେଖିବାକୁ ମିଳିବ ନାହିଁ ବୋଲି ମୋର ଦାବି। 1900 ମସିହାର ପୁରାତନ ରେଡିଓ ମୋ ପାଖରେ ଅଛି। ଏହି କାରଣରୁ ଏବେ ମୋ ନାମ ଗିନିଜ୍ ବୁକ୍ ଅଫ୍ ୱାର୍ଲ୍ଡ ରେକର୍ଡରେ ପଞ୍ଜୀକୃତ କରିବାକୁ ଚେଷ୍ଟା କରୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।